ମୁଁ ହେଲି ଡାକ୍ତର ମନୋଜ କୁମାର ସେନାପତି, ଶିଶୁରୋଗ ବିଶେଷଜ୍ଞ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ, ଯାଜପୁର। ଆଜି ଆସନ୍ତୁ କିଛି ଆଲୋଚନା କରିବା। ବହୁତ ସମୟରେ ଥାଏ ନା, ମା କ୍ଷୀର କମିଯାଉଛି, ମା କ୍ଷୀର ଟିକେ କେମିତି ସଫିସିଏଣ୍ଟ ହେବ? ମା କ୍ଷୀର ସଫିସିଏଣ୍ଟ ହେବାର ନ୍ୟାଚୁରାଲ ପ୍ରୋସେସରେ ଆମେ କ'ଣ କରିବା? ପ୍ରଥମ କଥା ହେଲା, ଆପଣ ଜାଣି ରଖନ୍ତୁ, ଆପଣଙ୍କ ଛୁଆ ଯେତେ ଥର ଆପଣଙ୍କର ମା କ୍ଷୀର ସହିତ ଲଗେଇକି ଚୁଚିମେଇବା ଆରମ୍ଭ କରିବେ, ଯେତେ ଫ୍ରିକୁଏଣ୍ଟଲି କରିବେ, ସେତେ ଅଧିକା କ୍ଷୀର ସିକ୍ରେସନ୍ ହେବ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଆପଣ ରାତିରେ ଯଦି ଆପଣଙ୍କୁ ଲାଗୁଛି କ୍ଷୀର କମ୍ ହେବା ପାଇଁ, କ୍ଷୀର କମ୍ ହେବାର କ୍ରାଇଟେରିଆ ଆପଣ ଜାଣନ୍ତୁ। ଯଦି ଆପଣଙ୍କ ଛୁଆ ସକାଳରୁ ସକାଳ ଭିତରେ ମାତ୍ର 6 ଥର ପରିସ୍ରା କରୁଛି ଏବଂ ଓଜନ ବଢ଼ୁଛି, କାନ୍ଦୁଛି, କାନ୍ଦିଲେ କାନ୍ଦିବା ସମୟରେ ଖାଇଲେ ଚୁପ୍ ହେଇଯାଉଛି, ତାହେଲେ ଆପଣ ଜାଣନ୍ତୁ ଆପଣଙ୍କ କ୍ଷୀର ସଫିସିଏଣ୍ଟ ହେଉଛି। ତ ଯଦି ଆପଣ ଭାବୁଛନ୍ତି, ମନକୁ ଲାଗୁଛି, ମୁଁ ଗୋଟେ କଥା କହିବି, ଯଦି ଆପଣ ମନରେ ଥରେ ଭାବୁଛନ୍ତି ମୋର କମୁନି, କମି ଯାଉଛି ବୋଲି, କମିବା ଆରମ୍ଭ ହେଇଯିବ କମ୍ପ୍ଲିଟଲି। ବ୍ରେନ୍ ସାଙ୍ଗରେ ମିଲ୍କ ସିକ୍ରେସନର ବହୁତ ବଢ଼ିଆ ସମ୍ପର୍କ ଅଛି। ପୁଣି ସେକେଣ୍ଡ ଫେଜ୍ରେ ଯଦି ଆପଣ ଭାବିଲେ ଏବଂ କିଛି ଆପଣଙ୍କର ରିଲେସନ୍ ମାନଙ୍କୁ ଧରନ୍ତୁ, ଶାଶୁ ମା, ଯା କି ହଜବେଣ୍ଡ କି ଡାକ୍ତରକୁ ଆପଣ କହିବା ଆରମ୍ଭ କଲେ ପାଟିରେ, ଆଉ ଥରେ ସେକେଣ୍ଡ ଷ୍ଟିମୁଲସରେ ଆପଣଙ୍କର କ୍ଷୀର ବନ୍ଦ ହେଇ କମିଯିବ। ବାକି ରହିବ, ବାକି ଯେତିକିରେ ଆପଣ ଖୁଆଇବେ। ତେଣୁ ଆପଣ ସବୁବେଳେ ଓଲଟା ଭାବିବେ ଯେ ମୋ କ୍ଷୀର ସଫିସିଏଣ୍ଟ ହେଉଛି, ତାମାନେ ଅଧିକା କ୍ଷୀର ସିକ୍ରେସନ୍ ହେବ। ଆଉ ଯଦି ବି ଆପଣ ଲାଗୁଛି କମ୍ ହେଉଛି ବୋଲି, ଆପଣ ଖୁବ୍ ବେଶୀରେ ଡାକ୍ତରଙ୍କ ସହିତ ଆଲୋଚନା କରନ୍ତୁ କି ଘର ଲୋକଙ୍କ ସହିତ ଆଲୋଚନା କରନ୍ତୁ। ଏକ ତ ଘର ସହିତ ମିସଗାଇଡେଡ୍ ହେଇଯିବେ, ଆପଣଙ୍କ ଡବା କ୍ଷୀର ଯୋଉଟାକି ବହୁତ କ୍ଷତି ହେବ, ସେଟା ଗୋଟେ ଆପଣଙ୍କ ପ୍ରୋବ୍ଲେମ୍ ହେବ। ସେକେଣ୍ଡ, ଆମେ ଯେତେ ନ୍ୟାଚୁରାଲ ସୋର୍ସରେ ଆମ ପାଖରେ 6 ମାସ ପର୍ଯ୍ୟନ୍ତ କେବଳ ମା କ୍ଷୀର ଖାଇଲେ ଆମ ଛୁଆ ସବୁବେଳେ ଶରୀର, ମେଣ୍ଟାଲି ଆଣ୍ଡ ଫିଜିକାଲି ସୁସ୍ଥ ନାଗରିକ ହେବାର ଫାଉଣ୍ଡେସନ ପଡ଼ିବ। ହେଲା ତ? ଆମେ ସେତେ ବଡ଼ ବହୁତ ସୁନେହେରା ମୌକା ଛାଡ଼ିବୁ କ'ଣ ପାଇଁ? ଆମେ କେବେ ବି କମ୍ପ୍ରମାଇଜ କରିବା କଥା ନାହିଁ। ଅନଲି ମା କ୍ଷୀର 6 ମାସ ପର୍ଯ୍ୟନ୍ତ। ଆପଣ ଗୋଟେ କଥା ଭାବିଲେ, ସେ ମାନସିକତା କଥା, ଆପଣ କେବେ ଦେଖନ୍ତୁ, ବାଘ ଛୁଆ ପାଇଁ କେବେ ଡବା କ୍ଷୀର ଅଛି? ନାହିଁ। ହାତୀ ଦେଖନ୍ତୁ, କେତେ ବଡ଼ ତାର ଛୁଆ, ତା ପାଇଁ କ'ଣ ଡବା କ୍ଷୀର ଅଛି? ଭଗବାନ ଜନ୍ମ ଦେଇଛନ୍ତି ମାନେ ତା ପାଇଁ ବ୍ୟବସ୍ଥା 6 ମାସ ପାଇଁ କରାହେଇଛି। ତ ଆମେ ଯେହେତୁ ଚିନ୍ତା କରିପାରୁଛେ ମଣିଷ ହିସାବରେ, ଆମକୁ ଅଲ୍ଟରନେଟିଭ ଦେଖାଯାଉଛି ବୋଲି ଆମକୁ ଆମ ମନରେ ଆସିଯାଉଛି ଯେ ଏଇଟା ବୋଧେ ହଉନି, ଆଉ ଛୁଆ କାନ୍ଦୁଛି ମାନେ ହଉନି। ଇଏ ସମ୍ପୂର୍ଣ୍ଣ ଭୁଲ କଥା। ୟାକୁ ସବୁ ମନରୁ ଦୂର କରନ୍ତୁ। ଥାର୍ଡ ହେଲା, ଆପଣ ଆଡିକୁଏଟ୍ ପାଣି ପିଇବେ। ମୁଁ କହିଲି, ପ୍ରଥମ ଗୋଟେ କଥା କହିଲି, ଆପଣ ବାର ବାର ଲଗେଇବେ। ସେକେଣ୍ଡ କଥା ହେଲା ଯେ ଆପଣ ରାତିରେ ଯେତେ ଥର ନାଇଟ୍ ଫିଡ଼ିଂ କରାଇବେ ବସିକି ଛୁଆକୁ, ନାଇଟ୍ରେ ଯେତେ ଥର ଆପଣ ଖୁଆଇବେ, ଅଧିକା ମିଲ୍କ ସିକ୍ରେସନ୍ ହେବ। ଥାର୍ଡ ହେଲା, ଆପଣ ଆଡିକୁଏଟ୍ ପାଣି ପିଇବେ। ଖାଦ୍ୟ ଭଲ ପ୍ରୋଟିନ୍, କାର୍ବୋହାଇଡ୍ରେଟ୍, ଫ୍ୟାଟ୍ ମିଶା ସବୁ ପ୍ରକାର ବାଲାନ୍ସ କରିକିରି ଖାଇବେ। ପ୍ରୋଟିନ୍ ଖାଦ୍ୟ ଟିକେ ଖାଇବେ ଆଉ ହସ ଖୁସିରେ ରହିବେ, ମାନେ ମନ ଦୁଃଖରେ ରହିବେନି। ଦେହ ଆପଣଙ୍କ ଯେମିତି ଭଲ ଥିବ, ସେ ବୋଧେ ଯତ୍ନ ନେବେ। ବହୁତ ସମୟରେ କ'ଣ ହୁଏ, ଛୁଆ ଜନ୍ମ ଆଗରୁ ଯେତିକି ଆପଣ ନିଜକୁ ଯତ୍ନ ନିଅନ୍ତି, ଛୁଆ ହେଇସାରିଲା ପରେ ଆପଣ ଭାବି ଦିଅନ୍ତି ଯେ ମୋ କାମ ସରିଗଲା, ମୋର ତ ଛୁଆ ହେଇଗଲା, ଟେନସନ୍ ନାହିଁ। ଓଲଟା କଥା ମ୍ୟାଡ଼ାମ୍, ଏବେ ବେଶୀ ଆପଣଙ୍କୁ କେୟାର ନେବା କଥା ଆପଣଙ୍କ ନିଜର। କାହିଁକିନା ଆପଣଙ୍କ 6 ମାସ ପର୍ଯ୍ୟନ୍ତ ଆପଣ ଆଉ ଆପଣଙ୍କ ଛୁଆ ପାଇଁ ଦେଢ଼ ଗୁଣ ଖାଦ୍ୟ ସବୁ ଖାଇବା କଥା। ତ ଆପଣ ନିଜ ପ୍ରତି ଟିକେ ଧ୍ୟାନ ଅଧିକା ଦେବା କଥା। ରାଇଟ୍ ଟାଇମ୍ରେ ଗାଧେଇବେ, ପରିଷ୍କାର ପରିଚ୍ଛନ୍ନ ରହିବେ, ପାଣି ସଫିସିଏଣ୍ଟ ପିଇବେ ଏବଂ ଭଲ ଭଲ ଖାଦ୍ୟ ଖାଇବେ, ଟାଇମ୍ରେ ଖାଇବେ। ତ ଦେଖିବେ ଆପଣଙ୍କ କ୍ଷୀର ସଫିସିଏଣ୍ଟ ହେବ ଏବଂ ଆପଣଙ୍କ ଛୁଆ ସୁସ୍ଥ ଭାବରେ ଗଢ଼ି ଉଠିବ। କିଛି ଆପଣଙ୍କୁ ତା ପାଇଁ ଏକ୍ସଟ୍ରା ଚିନ୍ତା କରିବା ଦରକାର ନାହିଁ କି ଏକ୍ସଟ୍ରା ମେଡିସିନ ଖାଇବା ଦରକାର ନାହିଁ। ଇଏ ହେଲା ନ୍ୟାଚୁରାଲ ପ୍ରୋସେସ୍। ନ୍ୟାଚୁରାଲ ପ୍ରୋସେସରେ ଯେତେ କାମ ଆପଣ କରିପାରୁଛନ୍ତି, ସେତେ ଆପଣଙ୍କ ଲାଇଫ୍ ପାଇଁ ଫାଇଦା। ବୁଝିପାରୁଛନ୍ତି? ସବୁବେଳେ ଭାବିବେ ମୋ ଛୁଆ କେବଳ ମୋ କ୍ଷୀର ଖାଇବ ଏବଂ ଏ ଦୁନିଆରେ ସବୁଠୁ ସୁସ୍ଥ ଏବଂ ବୁଦ୍ଧିମାନ ଛୁଆ ହେବ। ବୁଝିପାରିଲେ କି?